Secret Temptation presents Abhinandan 2014. चेहरा है या चांद खिला है, दिल पगने रे साम है क्या, सागर जैसी आंखों वाली, ये तो बता तेरा नाम है क्या। My name is Sheila, Sheila की जवानी। अरे भैया तुम्हें कितने पैसे लो? आदि आदि तुम्हें कौन करते लो? ये कौन करते हो तुम्हें? नहीं अरे कौन करो तुम्हें? अरे सुनो सुनो सुनो, आज हमें न्यू ईयर सेलिब्रेट करते हैं, एटलीस्ट आज ही गोटे दिन तो कैरेक्टर बाहर मु से सब किछ जानि तुम्हें टिके रुओ मने घर लोगे समस्त जानिबा दरकार रिया भौजो सेमते किछ भी नहीं ना कोन अधिक भई खा को फोन करछ महा सोनाली को फोन करबी सब के भी से घर लोग को समस्त को कहबे रिया भौजो व्यस्त होनी मु भी माइस को डाके देबे हले फोन ने नुआ मु त को उधर डाकिले जोडी बडे के से सुनिबे आयुष आयुष सोनाली सोनाली जल्दी आसो भौजो मु त कहि सरछि आदि भाई बहुत भलो कोसे आसी गले ओ आयुष सोनाली आयुष एठी आदि भाई छड़ा हेतले आउ से मत रोज दोथले आउ तो रिया भौजो देखितले जान जे सुनली मु एठी टिके जस्ट पहुंचबे पूर्व से तांको रोज दोथले अरे अरे आयुष जाला भला ला बठिक टाइम रे आसी गेलो तमे एमते रास्ता तमे स्त्री के छाड़ी के जाउछ मते माने मो स्त्री मते सब करछी ठीक रे ठीक ठीक आ गया टिके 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 गोटे छोटिया मिस अंडरस्टैंडिंग छि टिके हां रिया दी देखो तमे सब बेले एमते कैरेक्टर भीतर हेले केमिथि हबो শুনো নিউ ইয়ার আমি সমস্ত আসু এটি সেলিব্রেট করা পাই টিকে আমো আদি মানে মন্টু ভাই কো টিকে চান্স দিয়া যাও না কোন কোচ আগে হ্যাঁ দর্শক বন্ধু 365 দিন নু 364 দিন আমি সমস্ত নিজ নিজ ক্যারেক্টার ভিতরে বুড়িকে থাও কিন্তু আজ গোটে দিন হচ্ছে সেলিব্রেশন দিন তো সমস্ত আমি আজ নিউ ইয়ার কো ভালো সে সেলিব্রেট করিবা কিন্তু সমস্ত কো পচারি যে সমস্ত কোন কোন প্রমিস নেইছেন্তি প্রথম আরম্ভ করি মো আইস কোঠু আচ্ছা দর্শক বন্ধু নমস্কার সমস্ত কো 2014 ପାଇଁ ମୁଁ ଏଇଆ ପ୍ଲାନିଂ କରିଛି 2013 ଯେମିତି ସବୁ ଦର୍ଶକଙ୍କୁ ମୁଁ ଖୁସି ଦେଇଛି ଭଲ ପାଇବା ଦେଇଛି ମୋ ଆକ୍ଟିଂ ମାଧ୍ୟମରେ 14 ବି ସେହି ପ୍ରୟାସ ମୋର ଜାରି ରହିବ ଆହୁରି ଭଲ କରିବି ଆହୁରି ଆପଣମାନଙ୍କର ଭଲ ପାଇବା ମୋତେ ମିଳିବ ଆଉ ଓଭିୟସ୍ଲି ଆମ ପରିବାରର ଭଲ ପାଇବା ତ ମୋ ସାଙ୍ଗରେ ଅଛି ଆପଣମାନଙ୍କର ବି ମୋତେ ଦରକାର ସୋ କାଇଣ୍ଡଲି ମୋତେ ଦିଅନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ହାପି ନ୍ୟୁ ଇୟର୍ ଇନ୍ ଆଡ଼ଭାନ୍ସ ଫର୍ମାଲି ଯେହେତୁ ଯାଉଛି ତ ମଣ୍ଟୁ ତୁମକୁ ବି ପଚାରିଦେବି କ'ଣ ତୁମେ ରିଜଲ୍ୟୁସନ୍ ନେଇଛ ଏତେ ଜଲ୍ଦି ପଚାରିଦେଲେ ମୁଁ ଭାବି ବି ପାରିଲିନି ତ ମୁଁ କହିବି ମୁଁ ବେଶୀ କିଛି ଆଶା ରଖିନି ଆଜି ଯାଏଁ ଯେମିତି ଆସିଛି ଭଲ ମନ୍ଦରେ ଆସିଛି ଭଲ ନଥିଲେ ମନ୍ଦର ମାନେ ନାହିଁ କି ମନ୍ଦ ନଥିଲେ ଭଲର ମାନେ ନାହିଁ ସବୁକିଛି ଯେମିତି ଚାଲିଥିଲା ସେମିତି ଚାଲୁ ଆମେ ଯେମିତି ଅଛେ ସେମିତି ଥାଉ ଆଉ ମନ୍ଦ ଟିକେ କମି ଭଲ ଟିକେ ଅଧିକା ହେଲେ ଭଲ ଲାଗିବ ଆଉ ରିୟା ଭାଉଜ ମାନେ ଆମର ଅନିଶା ଦିଦି କ'ଣ ପ୍ରମିସ୍ ନେଇଛ ୱେଲ୍ ମୁଁ ଟିକେ ସର୍ଟ ଟେମ୍ପର ତ ମୁଁ ରେଜଲ୍ୟୁସନ୍ କରିଛି କି ମୁଁ ଛୋଟ ଛୋଟ କଥାରେ ରାଗିବିନି ଆଉ ମୋ ୟୁନିଟ୍ ମେମ୍ବର ମାନେ ଯେଉଁ ସ୍ପଟ ବଏ ଥାନ୍ତି ସେମାନଙ୍କ ଉପରେ ଟିକେ ଟିକେ ଚିଡ଼ଚିଡ଼େଇ ଯାଏ ବେଳେବେଳେ ସୋ ଆଇ ହାଭ୍ ମେଡ୍ ମାଇ ରେଜଲ୍ୟୁସନ୍ କି ମୁଁ ମୋର ଯେଉଁ ସର୍ଟ ଟେମ୍ପରନେସ୍ ଟିକେ କମେଇଦେବି ଥ୍ୟାଙ୍କ ୟୁ ସୋନାଲି ଦିଦି ତମେ କ'ଣ ପ୍ରମିସ୍ କରିଛ ମୁଁ ମୁଁ ଆକ୍ଚୁଆଲି ପ୍ରମିସ୍ କରିଛି କି ମୁଁ ମିଛ କହିବିନି ଯେଉଁ ଛୋଟ ଛୋଟ ମିଛ ଦରକାର ପଡ଼ିଲେ ଆମେ କହିଦେଉଛୁ ସେତିକି ବି କହିବିନି ମାଡ଼ ଖାଏ ଗାଳି ଖାଏ ଯାହା ବି ହେଉ ମିଛ କହିବିନି ଆଉ ଆଉ ଗୋଟେ କଥା ଆଉ ଗୋଟେ କଥା ସମସ୍ତଙ୍କ ଦର୍ଶକମାନଙ୍କୁ ମୋ ତରଫରୁ ଭେରି ଭେରି ହାପି ନ୍ୟୁ ଇୟର୍ ସ୍ୱାଭିମାନ ଟିମ୍ ତରଫରୁ ପୁରା ମୋର ପାଳି ଫାଇନାଲି ପଡ଼ିଗଲା ମୁଁ ମୋ ଅଭ୍ୟାସ କେବେ ଛାଡ଼ିବିନି ଏଇଆ ମୁଁ ପ୍ରମିସ୍ ନେଇଛି ନାଇଁ ମୋଟେ ନାହିଁ ମୁଁ ମଜା କରୁଛି ମୁଁ ପ୍ରମିସ୍ ନେଇଛି ଭଲ କାମ କରିବି ସମସ୍ତଙ୍କୁ ଭଲ ପାଇବି ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବି ଏଇଟା ହିଁ ମୋର ରେଜଲ୍ୟୁସନ୍ ଦେନ୍ ମୀରା ତୁମେ କ'ଣ ପ୍ରମିସ୍ କରିଛ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର ମୁଁ ପ୍ରମିସ୍ ତ କିଛି କରିପାରିବିନି କାହିଁକି ମୁଁ ଜାଣିଛି ପ୍ରମିସ୍ କଲେ ରଖି ହୁଏନି ତ ସେଥିପାଇଁ ମୁଁ ଏତିକି କହିବି ସମସ୍ତଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରିବି କାହାରି ମନରେ ବି ମୁଁ ଦୁଃଖ ଦେବିନି ଆଉ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ତମେ କ'ଣ ପ୍ରମିସ୍ କରିଛ ୱେଲ୍ ସର୍ବପ୍ରଥମେ ତ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଆଣ୍ଡ ଦିସ୍ ଇୟର୍ ମୁଁ ପ୍ରମିସ୍ କରିଛି ମୁଁ ଯେତିକି ଭଲ ପାଏ ଭଲ କାମ କରିଛି ଆପଣମାନଙ୍କ ମନ ଜିତିଛି
ଆହୁରି ଅଧିକ ଭଲ ଭଲ କାମ କରିବି, ଆପଣମାନଙ୍କ ମନ ଜିତିବି, ଆଣ୍ଡ ଆଇ ହୋପ୍ ଏଇ ନ୍ୟୁ ଇୟର୍ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ମୋର ବାସ୍ ଏତିକି କାମନା। ହ୍ୟାପି ନ୍ୟୁ ଇୟର୍ ଟୁ ଅଲ୍ ଅଫ୍ ୟୁ। ଥ୍ୟାଙ୍କ ୟୁ। ମୋର ଗେଲି ଭାଉଜ, ତମେ ତ ଏମିତିରେ କ୍ୟାରେକ୍ଟର ସବୁବେଳେ ଶାନ୍ତ ଶିଷ୍ଟ, ନର୍ମାଲି ବି ଶାନ୍ତ ଶିଷ୍ଟ ଥାଅ। ମୋତେ ଲାଗୁନି ଯେ ତମକୁ କିଛି ପ୍ରମିସ୍ ନେବାକୁ ପଡ଼ିବ, ତମ ପାଖରେ ସବୁ ଭଲ ଗୁଣ ପୁରିକି ଅଛି, କିନ୍ତୁ ତଥାପି ତମେ କ'ଣ ପ୍ରମିସ୍ ନେଇଛ ଆମକୁ ଟିକେ ଜଣାଅ। ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ପ୍ରମିସ୍ କରିଛି 2013 ମୁଁ ଯାହା ଦର୍ଶକମାନଙ୍କୁ ଖୁସି ଦେଇପାରୁଛି, ତାଠୁ ଆହୁରି ଭଲ ଖୁସି ମୁଁ 2014 ଦେଇପାରେ। ବାଃ! ତ ମୋ ତରଫରୁ ସବୁ ଦର୍ଶକ ବନ୍ଧୁମାନଙ୍କୁ ହାପି ନ୍ୟୁ ଇୟର୍, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆପଣ କ'ଣ କହିବେ ଆଉ ଆପଣ କ'ଣ ପ୍ରମିସ୍ କରିଛନ୍ତି? ସର୍ବପ୍ରଥମେ ମୁଁ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି, ଆଉ ଆମର ରାଜନୀତି ପରିବାର ତରଫରୁ ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା କରୁଛି। ଏଇ ବର୍ଷରେ ଯେପରି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ସୁଖ ଶାନ୍ତିରେ ସମସ୍ତେ ଦିନ କାଟିବେ, ବାସ୍ ମୁଁ ପ୍ରମିସ୍ ଏଇଟା କରୁଛି। ମୋ ଲାଇଫ୍ର ମ୍ୟାକ୍ସିମମ୍ ଟାଇମ୍ ମୁଁ ଅର୍ଫାନେଜ୍ ହୋମ୍ମାନଙ୍କୁ ଯାଇକି ସେଇ ଛୋଟ ଛୋଟ ପିଲା ଯେଉଁମାନଙ୍କର ମାନେ ଦୁନିଆରେ କେହି ନାହାନ୍ତି, ମୁଁ ସେମାନଙ୍କ ସହିତ କିଛି କିଛି ଟାଇମ୍ ସ୍ପେଣ୍ଡ କରିବି, ସେମାନଙ୍କ ମନରେ ଖୁସି ଆନନ୍ଦ ଦେବି। ବହୁତ ଭଲ ପ୍ରମିସ୍ କରିଛନ୍ତି ଆପଣ, ଆମ ମାନଙ୍କୁ ସମସ୍ତଙ୍କୁ ଶୁଣିକି ବହୁତ ଖୁସି ଲାଗିଲା। ଆପଣ କ'ଣ ପ୍ରମିସ୍ କରିଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, 2013 ଶେଷ ନମସ୍କାର, ବୋଧ ହୁଏ 2013 ମୁଁ ଆଉ ନମସ୍କାର କରିବାର ସୁଯୋଗ ପାଇବିନି ଆପଣମାନଙ୍କୁ। ତଥାପି ଯଦି ମୋତେ ପଚାରିଛନ୍ତି କ'ଣ ପ୍ରମିସ୍ କରୁଛି, ଚେଷ୍ଟା କରିବି, ପ୍ରମିସ୍ ତ କଲେ ରଖିପାରିବି ନକରିବି, ଚେଷ୍ଟା କରିବି 2014 ମୋର କୌଣସି କଥା କାହା ମନରେ କଷ୍ଟ ନ ଦେଉ, ବାସ୍ ସେତିକି ଜଗିକି ଚାଲିବି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ମନସ୍କାମନା ଟିକେ ନା ଟିକେ ପୂରଣ ହୋଇଚାଲୁ। ନବବର୍ଷର ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ। ଧନ୍ୟବାଦ। ତଥାପି ତଳକୁ ଯିବା ପୂର୍ବରୁ ଆମେ ଆଉ ଥରେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦର୍ଶକମାନଙ୍କୁ ଜଣେଇଦେଲେ କ'ଣ ହେବ? ରେଡି ରେଡି 1 2 3 ଷ୍ଟାର୍ଟ। ହ୍ୟାପି ନ୍ୟୁ ଇୟର୍! ଧନ୍ୟବାଦ। ସମସ୍ତେ ନିଜ ନିଜ ଆସନ ଗ୍ରହଣ କରନ୍ତୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଛି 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 ମଣ୍ଟୁ, ତମେ ଏତେ ଡରୁକୁରା ବୋଲି ମୁଁ ଜାଣିନଥିଲି। ଆରେ ମୁଁ ଡରୁକୁରା କୋଉଠି? ନା, ନିଜ ସ୍ତ୍ରୀକୁ କ'ଣ ଏମିତି ଡରନ୍ତି? ତମ ଭବିଷ୍ୟତ କ'ଣ ହବ ମୁଁ ଚିନ୍ତା କରିକି ମୋ ବୁଣ ବିନ୍ଧି ଦେଲାଣି। ତମେ ବୁଝୁନ, ସ୍ତ୍ରୀଙ୍କ ସାମ୍ନାରେ ସେମିତି ବେଳେବେଳେ ରୋଲ୍ ଦେଖିବାକୁ ପଡ଼େ। ଗଲାଣି ଗଲାଣି, ଆମର କ'ଣ ଅଛି? ଆଉ ତମେ ଯୋଉ ମୋ କଥା କହୁନ, ଆମ ପରିବାର ଭିତରେ ଖାଲି ମୁଁ ନୁହଁ, ଆଉ ଆହୁରି କେତେ ସ୍ୱାମୀ ଅଛନ୍ତି ଯେଉଁମାନେ ତାଙ୍କ ସ୍ତ୍ରୀକୁ ଦେଖିଲେ ଡରିକି ପାଣି ବି ପିଅନ୍ତିନି। ବିଶ୍ୱାସ ହଉନି, ବିଶ୍ୱାସ ହଉନି, ଦେଖିବ ଦେଖ। ବଡ଼ ସୌତୁଣୀ ସେପଟେ ଘର କାମ କରି କରି ହାତ ବିଣ୍ଡି ପଡ଼ିଗଲାଣି, ଅଥଚ ସାନ ସୌତୁଣୀ ମାନେ କ'ଣ ତୁମେ କହିବାକୁ ଚାହୁଁଛ? ମୋର କିଛି ଅଧିକାର ନାହିଁ ନା କ'ଣ? ଅଛି ରୁଦ୍ରାଣୀ। ମଣ୍ଟୁ, ମୁଁ ଭାବିଥିଲି ମୁଁ ଏକା ସବୁଠୁ ଦୁଃଖୀ ବୋଲି, ସେମାନେ ତ ମୋଠୁ ଆହୁରି ଦୁଃଖୀ। ଆରେ ଦୁଃଖ ତ ସେମାନେ ପାଉଛନ୍ତି, ତମେ କାଇଁ କାନ୍ଦୁଛ? ନିଅ ମୋ ପଛେ। ଥ୍ୟାଙ୍କ ୟୁ। ତେବେ ଚାଲନ୍ତୁ ଆଉ ଡେରି ନ କରି, ତେବେ ଚାଲନ୍ତୁ ଆଉ ଡେରି ନ କରି ଯିବା ଆମର ନେକ୍ସଟ ପର୍ଫମାନ୍ସକୁ, ଯାହାକି ସ୍ପେଶିଆଲି ସବୁ ସ୍ତ୍ରୀମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବା ସ୍ୱାମୀମାନଙ୍କ ପାଇଁ। ତ ୱେଲକମ୍ କରିବା ଷ୍ଟେଜ୍କୁ, ଯିଏକି ନିକଟରେ ବହୁତ ଚୌକା ଛକା ମାରିଛନ୍ତି, ବଲିଉଡ୍ ଫ୍ୟୁଚର ସୁପରଷ୍ଟାର ସମ୍ବିତ ଆଉ ରାଗିଣୀଙ୍କୁ। ଆଉ ସେମାନେ ପରଫର୍ମ କରିବେ। ପ୍ରିୟା ଭାଉଜ ଅଛନ୍ତି, ଚାଲ। ଶୁଣିଓ ମୁହେଲି ତୋ ଦିବାନା, ଶୁଣିଓ ତୁ ଶୁଣେ କାଖା ସାନା, କାହିଁକି କେ ଜାଣି ତୋ ବି
सरी मु बंद कली एक्सट्रीमली सरी गोटे कारण पे मु बंद कली आमे आज जहाँ भी नाचुचु मु हुए कि मो सांगे सभ्य भाई रिया संभावना अनुभा जी भी नाचुचु केवल जनक ही इज वन एंड ओनली अनुपम सर मुझे प्लीज स्टेज को आसन ଆଉ ମୁଁ କହିବି ଯେ ସାର୍ଙ୍କର ଆମ ଗ୍ରୁପ୍ରେ ଯେତେ ଜଣ ଅଛନ୍ତି ପ୍ଲିଜ୍ କମ୍ ଟୁ ଦ ଷ୍ଟେଜ୍ ଆଣ୍ଡ ଜଏନ୍ ଆସ୍ ଆମେ ମିଶିକି ସାର୍ଙ୍କ ସହିତ ଗୋଟେ ନାଚିବୁ ପ୍ଲିଜ୍ ହାଇ ଫ୍ରେଣ୍ଡସ୍ ମୁଁ ଅର୍ଚ୍ଚିତା ଆପଣ ସମସ୍ତଙ୍କୁ ନୂଆ ବର୍ଷ ପାଇଁକି ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ରେଜୁଲ୍ୟୁସନ୍ ନିଅନ୍ତୁ ରଖନ୍ତୁ ମାନନ୍ତୁ Secret Temptation presents Abhinandan 2014.